ବିଜେପି ନୂଆ ସରକାର ଗଠନ କରିବ, ତେବେ ସରକାର ଗଠନ ପୂର୍ବରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି ବିଜେପି ବିଧାୟକଗଣ। ଆମେ ସିଧା ଆଲୋଚନା କରିବା, ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ଦୁଇଟି ନଡ଼ିଆ ରହିଛି, ନିମନ୍ତ୍ରଣ ପତ୍ର ରହିଛି, ଗୁଆ ରହିଛି, ଯାହା ଆମର ଓଡ଼ିଆ ପରମ୍ପରା, ଆମର ଯାହା ସଂସ୍କୃତି ରହିଛି, ସେ ସଂସ୍କୃତି ଆଧାରରେ ବର୍ତ୍ତମାନ ସମୟରେ ବିଧାୟକମାନେ ଯାଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବେ ଶପଥ ଗ୍ରହଣ ସମାରୋହରେ। ଆମେ ଆଲୋଚନା କରିବା, ଆମ ସହିତ ମ୍ୟାଡମ୍ ପ୍ରଭାତୀ ପରିଡ଼ା ଅଛନ୍ତି। ଆଜ୍ଞା, ଦେଖନ୍ତୁ, ଆମ ସୌଭାଗ୍ୟ କି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଯେଉଁ ଟିମ୍ ଯାଉଛି ସେଥିରେ ମୁଁ ବି ସାମିଲ ହୋଇଛି। ଆମ ଘରରେ, ଓଡ଼ିଆ ଘରରେ କୌଣସି ଶୁଭ କାମ ମହାପ୍ରଭୁଙ୍କ ବିନା ନିମନ୍ତ୍ରଣରେ ହୁଏନି। ଓଡ଼ିଶାର ଏତେ ବଡ଼ ଶୁଭ କାମ ପୂର୍ବରୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରି ଆମେ ଆସିବୁ, ଆଜ୍ଞାମାଳ ଆସିବୁ, ମନ୍ତ୍ରିମଣ୍ଡଳ ଶପଥ ନେବୁ। ଆମ ଦାୟିତ୍ୱ ହେଉଛି ନିମନ୍ତ୍ରଣ କରିବା, ଆମେ ନିମନ୍ତ୍ରଣ ପାଇଁ ଯାଉଛୁ। ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆଶିତ ପଟ୍ଟନାୟକ ଅଛନ୍ତି, ପିପିଲି ବିଧାୟକ, ନବନିର୍ବାଚିତ ବିଧାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ? ଦେଖନ୍ତୁ, ଆମେ ଆମର ପ୍ରଭୁ ଓଡ଼ିଆଙ୍କର ଅସ୍ମିତା ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛୁ ନିମନ୍ତ୍ରଣ କରିବା ପାଇଁ। ଓଡ଼ିଶାରେ ଗୋଟେ ଆସନ୍ତାକାଲିଠାରୁ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେବ, ବିକଶିତ ଓଡ଼ିଶା ଯେଉଁ ବିନ୍ଧାଣୀ କାର୍ଯ୍ୟ ହେବ, ତେଣୁ ଆମେ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ସମସ୍ତେ ଯାଉଛୁ। ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଆଶୀର୍ବାଦ ଆଣି କାଲି ଭାରତୀୟ ଜନତା ପାର୍ଟି ଶପଥ ନେବ। ପ୍ରତିକ୍ରିୟା ନେଉଥିଲେ, ଆମେ ଆଉ କିଛି ମଧ୍ୟ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ଦେଖୁଥିବେ, ବିଜେପି ବିଧାୟକଙ୍କର ଟିମ୍ ବର୍ତ୍ତମାନ ବାହାରିଛି। ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି, ଚିଲିକା ବିଧାୟକ, ପିପିଲି ବିଧାୟକ ଅଛନ୍ତି, ଆଶିତ ପଟ୍ଟନାୟକ ନିମାପଡ଼ା ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି, ପ୍ରଭାତୀ ପରିଡ଼ା, ପୃଥ୍ୱୀରାଜ ହରିଚନ୍ଦନ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିମନ୍ତ୍ରଣ କରିବା ପାଇଁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଜଣାଣ କରିବା ପାଇଁ ଯେ ଓଡ଼ିଶାରେ ଯେଉଁ ନୂଆ ବିକାଶର ଜୟଯାତ୍ରା ଆରମ୍ଭ ହେଉଛି, ସେଥିପାଇଁ ପ୍ରଭୁଙ୍କର ଆଶୀର୍ବାଦ ଅନିର୍ବାର୍ଯ୍ୟ, ପ୍ରଭୁଙ୍କର ଆଶୀର୍ବାଦ ରହୁ, ଯେଉଁମାନେ ଦାୟିତ୍ୱ ନେବେ ତାଙ୍କ ଉପରେ ରହୁ, ଓଡ଼ିଶାବାସୀଙ୍କ ଉପରେ ସେ ଆଶୀର୍ବାଦ ରହୁ, ଯେମିତି ଓଡ଼ିଶା ଦୀର୍ଘଦିନ ଧରିକି ଯେଉଁ କଷ୍ଟଦାୟକ ସ୍ଥିତି ଭିତରେ ଓଡ଼ିଶା ପ୍ରଦେଶ ଓଡ଼ିଆ ଲୋକ ଯାଇଛନ୍ତି, ସେଥିରୁ ନିଷ୍କୃତି ମିଳୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ବିକାଶର ନୂଆ ମାନଚିତ୍ର ତିଆରି ହେଉ। ନିଶ୍ଚିତ ଭାବରେ ପାର୍ଲାମେଣ୍ଟାରୀ ବୋର୍ଡର ଯାହା ପରାମର୍ଶ ଥିବ ଏବଂ ବିଧାୟକମାନଙ୍କର ଯାହା ନିଷ୍ପତ୍ତି ରହିବ ତାକୁ ଆଧାର କରିକି ସେ କଥା ହେବ। ଯିଏ ଦାୟିତ୍ୱ ନେବେ ଓଡ଼ିଶା ପ୍ରଦେଶର ଆଗାମୀ ଦିନର ବିକାଶର, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ବାବଦରେ ନିଷ୍ପତ୍ତି ହେବ। ନିଷ୍ପତ୍ତି ଆଉ ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କୁ ବି ଜଣାପଡ଼ିବ। ପୃଥ୍ୱୀରାଜ ହରିଚନ୍ଦନ, ଚିଲିକା ବିଧାୟକ ଯାହା ପ୍ରତିକ୍ରିୟା ରଖୁଥିଲେ, ପ୍ରଭାତୀ ପରିଡ଼ା, ସମସ୍ତେ ଆଜି ବର୍ତ୍ତମାନ ସମୟରେ ପୁରୀ ବାହାରୁଛନ୍ତି। ପୁରୀରେ ମହାପ୍ରଭୁଙ୍କୁ ଆଜି ନିମନ୍ତ୍ରଣ ଦିଆଯିବ, ହାତରେ ଗୁଆ ରହିଛି, ନଡ଼ିଆ ରହିଛି, ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ ମହାପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ସମୟରେ ବିଧାୟକମାନେ ବାହାରିଛନ୍ତି। ପୁରୀ ବିଧାୟକ, ପିପିଲି ବିଧାୟକ, ନିମାପଡ଼ା ବିଧାୟକ ଏବଂ ତା ସହିତ ଭଟଲି ବିଧାୟକ ମଧ୍ୟ ପୁରୀ ଅଭିମୁଖେ ବାହାରିଛନ୍ତି। ଆଉ କିଛି ସମୟ ପରେ ସେମାନେ ପୁରୀରେ ପହଞ୍ଚିବେ ଏବଂ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣଙ୍କ ସହ ପ୍ରଦୀପ୍ତ ମହାପାତ୍ର ଅଗ୍ରସ୍ ନେଉଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।